is Reporters Today, Odisha's fastest growing web news channel. Rajya Sarkar Odisha bikasre badha srushti karuchanti. Rajya Sarkar ka sahajog abhavru kendriya prakalpa badhaprapta heuchi boli aji eka sambadika sammelan ne kendra mantri Dharmendra Pradhan kahichanti. Rajya Sarkar ka abhavru jogu mot 1,36,417 koti ra prakalpa ataki roichi boli se kahichanti. Kendra Odisha ra bikas katha bhabuthiba bele Rajya Sarkar kintu ethire nirbhuti rahithiba katha kahichanti Dharmendra. ଏହା ସହ ରାଜ୍ୟ ସରକାରଙ୍କ ଦୋଷ ଏବଂ ଦୁର୍ବଳତା ପଦାରେ ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ। 2016 ମସିହାରେ ପ୍ରଧାନମନ୍ତ୍ରୀ ପାରାଦୀପ ରିଫାଇନାରୀକୁ ଲୋକାର୍ପଣ କରିବା ପାଇଁ ଆସିବା ଅବସରରେ ଗୋଟିଏ କଥା କହିଥିଲେ ଯେ ଓଡ଼ିଶା ହେବ ପୂର୍ବ ଭାରତର ବିକାଶର ଦ୍ୱାର। ବିକାଶ ଓଡ଼ିଶାରେ ପ୍ରୟୋଗ କରାଯିବ, ମୋଦିଙ୍କର ବିକାଶ ଯୋଜନାର ଗୋଟିଏ ପ୍ରୟୋଗଶାଳା ଓଡ଼ିଶା ହେଲା। ଓଡ଼ିଶା ସରକାର ଦାୟିତ୍ୱ ବି କିଛି ଅଛି, କୌଣସି ପ୍ରକଳ୍ପ କେବଳ ଭାରତ ସରକାର ଚାହିଁଲେ ହେବ ଏମିତି ହୁଏନି, କିମ୍ବା ଓଡ଼ିଶା ସରକାର ଚାହିଁଲେ କିମ୍ବା ଅପେକ୍ଷା କରିଲେ କିମ୍ବା ଚିଠି ଲେଖିଦେଲେ ବି ହେବନି। ଉଭୟ ପଟୁ କମସେ କମ୍ ରାଜନୀତି ତା ଜାଗାରେ ରହିକି ବିକାଶ କାମରେ ଏକାଠି ହେଲେ ଗୋଟିଏ ଦେଶ, ଗୋଟିଏ ରାଜ୍ୟ, ଗୋଟିଏ ଅଞ୍ଚଳ ଆଗକୁ ବଢେ। ଇଏ ବୁକ୍ଲେଟ୍ରେ ଯେତିକି ପ୍ରମାଣ ବି ଯୋଗାଡ଼ କରିପାରୁଛି, ଏ ଭଳିଆ 1,36,417 କୋଟି ଟଙ୍କାର କାମ ଯିଏ ଏ ରାଜ୍ୟରେ ଖର୍ଚ୍ଚ ହେଲେ ରୋଜଗାର, ରାଜସ୍ୱ, ସ୍ଥାନୀୟ ଅର୍ଥନୀତି ମଜବୁତ ହେବ। ରାଜ୍ୟ ସରକାର ବାଧକ ହେଉଛନ୍ତି, ବିକାଶକୁ ବାଟମରଣା କରୁଛନ୍ତି ରାଜ୍ୟ ସରକାର। ଅନ୍ୟପଟେ କିନ୍ତୁ ଓଡ଼ିଶାର ବିକାଶ ପାଇଁ ଉଭୟ ବିଜେଡି ଓ ବିଜେପି ଲୋକ ଦେଖାଣିଆ ପାଇଁ ପରସ୍ପର ଉପରେ ଦୋଷ ଲଦାଲଦି ହେଉଥିବା କଥା କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତ। ସେ ଦୁଇଟି ଯାକ ଦଳ ଭିତରି ସମ୍ପର୍କ ନିବିଡ଼, ସେ ତାଙ୍କ ନାଁରେ କମେଣ୍ଟ ଦେବେ, ଇଏ ତାଙ୍କ ନାଁରେ କମେଣ୍ଟ ଦେବେ। ଯୋଡ଼ିକ ଯାକ ଦଳ ବିଜେଡି ବିଜେପି ଡୁବିଯିବା ଅବସ୍ଥାରେ ଅଛି। କଂଗ୍ରେସ ହାୱା ଜୋରରେ ବ୍ୟାପିଲାଣି, ସେ କଂଗ୍ରେସକୁ କାଉଣ୍ଟର କରିବା ପାଇଁ ତାଙ୍କ ଭିତରେ ଯେଉଁ ବୁଝାମଣା ହେଇଛି ଚେଷ୍ଟା କରୁଛନ୍ତି, ଇଏ ତାଙ୍କ ଉପରେ ଦୋଷ ଦେବେ, ସେ ତାଙ୍କ ଉପରେ ଦୋଷ ଦେବେ। ଉଭୟ ଦଳ 19 ବର୍ଷ ରହିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ 19 ହାତ ଇରିଗେସନ୍ କରିନାହାନ୍ତି, 19ଟା ଭଲ ଶିଳ୍ପ ତାଙ୍କ ସମୟରେ ହେଇନି, ଏବଂ ମୋଦି ରହିଲେ ହାରାହାରି 4.5 ବର୍ଷ, GST ନଦେଲେ ଗରିବ ଜନସାଧାରଣଠୁ ଧନୀ ପର୍ଯ୍ୟନ୍ତ ସମସ୍ତେ ସଫର, ଡିଜେଲ ରେଟ୍ ବଢ଼େଇଦେଲେ, ପେଟ୍ରୋଲ ରେଟ୍ ବଢ଼େଇଦେଲେ, ଗ୍ୟାସ ରେଟ୍ ବଢ଼େଇଦେଲେ, ଦରଦାମ ବଢ଼ିଲା, ଉଭୟ ଦଳ ବୁଡ଼ିବା ଅବସ୍ଥାରେ। ତେଣୁ ସେ ବଞ୍ଚିବା ପାଇଁ ସେ ତାଙ୍କ ଉପରେ ଦୋଷ ଦେଉଛନ୍ତି, ତାଙ୍କ ଉପରେ ଦୋଷ ଦେଉଛନ୍ତି, ଏଥିରେ କିଛି ନୂଆ ତଥ୍ୟ ନାହିଁ। ଭୁବନେଶ୍ୱରରୁ ଆଦର୍ଶ ଓ ସରୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।